ବିର୍ସା ମୁଣ୍ଡା ଷ୍ଟାଡିୟମରୁ ଜୟଯାତ୍ରା ଆରମ୍ଭ କଲା ଭାରତ। ବିଜୟର ସାକ୍ଷୀ ରହିଲେ ହକିକୁ ନୂଆ ଜୀବନ ଦେଇଥିବା ନବୀନ। ସବୁଠୁ ବଡ଼ କଥା, ଭାରତ ତରଫରୁ ପ୍ରଥମ ଗୋଲ ଦେଇଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ଏହି ଗୋଲ ବଳରେ ସ୍ପେନ୍ ବିରୋଧରେ ଭାରତର ବିଜୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଉପସ୍ଥିତ 21,000ରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀଙ୍କ ମନରେ ନୂଆ ଆଶା ଭରି ଦେଇଛି। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ବିଜୟ ଆହୁରି ସ୍ମରଣୀୟ ହୋଇପାରିଛି। ଶୁକ୍ରବାର ହକି ବିଶ୍ୱକପ୍ର ପ୍ରଥମ ଦିନ ଥିଲା। ଏହି ଅବସରରେ ଭାରତ ଓ ସ୍ପେନ୍ ମଧ୍ୟରେ ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ମୁକାବିଲା ହୋଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ମ୍ୟାଚ୍ ଉଦ୍ଘାଟନ କରିବା ସହ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ନୀଳବ ସଞ୍ଜୀବ ଖେସ୍ଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ଘୋଷଣା କରିଥିଲେ। ଭାରତୀୟ ହକି ଦଳ ସବୁବେଳେ ପ୍ରତିଭା ଖଚିତ ରହିଆସିଛି, ଯେଉଁଥିରେ ଓଡ଼ିଆ ଖେଳାଳିଙ୍କ ଭାଗିଦାରୀ ସବୁବେଳେ ନିଆରା ରହିଆସିଛି। କିନ୍ତୁ ଟିମ୍ର ସଫଳତା ପାଇଁ ସବୁଠୁ ଅଧିକ ଜରୁରୀ ହୋଇଥାଏ ମନୋବଳ, ଯାହାକି ଅକୁଣ୍ଠିତ ସମର୍ଥନ ଓ ପ୍ରୋତ୍ସାହନ ଦ୍ୱାରା ପୂରଣ ହୋଇପାରିଥାଏ। ଜାତୀୟ ହକି ଦଳକୁ ଓଡ଼ିଶାର ସ୍ପନ୍ସରସିପ୍ ପରେ ମନୋବଳ ଆହୁରି ବୃଦ୍ଧି ପାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଆଗାମୀ ଦିନରେ ଏହି ଦଳ ସଫଳତାର ଆକାଶ ନିଶ୍ଚୟ ଛୁଇଁବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ।